ସକାଳୁ ଶୀତର ବୁଲିବାର ମଜା ସକାଳୁ ଗାଡ଼ି ଧରିକି ଶୀତର ବୁଲିବାର ମଜା ସକାଳୁ ମୋ ସାଙ୍ଗ ଗୋଟେ ରାସ୍ତା ସାଇଡ଼୍ ଲାଠି ସକାଳୁ ସାଙ୍ଗମାନେ ଦେଖନ୍ତୁ ଶୀତର ବୁଲିବା ଗାଡ଼ି ଧରିକି ଗାଡ଼ି ଧରିକି ବୁଲିବା ଶୀତର ଯେଉଁ ମଜା ଆପଣମାନେ ବୁଲନ୍ତୁ ସକାଳ ଥରେ ଆପଣ ଦେଖିବେ ଶୀତର ଯେଉଁ ମଜା ବୁଲିକି ଜାଣିଛୁ। ଭାଇ ଦେଖନ୍ତୁ ମୋ ସାଙ୍ଗ ଯେଉଁ ଲାଟ୍ରିନ୍ ଯାଇଥିଲା ଦେଖାଉନି ବଟ୍ ହାଏ ଏଇ ଲୋକଟା ସକାଳେ ହାଇ ଗାଇସ୍ ସକାଳେ ଲାଟ୍ରିନ୍ ବସିଥିଲା ରୋଡ଼ ସାଇଡ଼୍ରେ ଲୋକ ଯାଇକି ମିଶିକି ଛାଡ଼ ନା ଦେଖନ୍ତୁ ଏଇ ଲୋକଙ୍କୁ ଚିହ୍ନନ୍ତୁ ହାଇ ଗାଇସ୍ ଆପଣ ଯାଉଛନ୍ତି ଏଠି ରୋଡ଼ରେ ହଗୁଛନ୍ତି ମୁତୁଛନ୍ତି ଏଇ ଲୋକ ସକାଳେ ରାସ୍ତା ସାଇଡ଼୍ରେ ବସିଲା ଦେଖନ୍ତୁ ଭଲ କିଛି ଚିହ୍ନନ୍ତୁ ହାଇ ଗାଇସ୍